देखु आम जंगल भर पशा से गोटे मयूर अच्छी भितर से गछ भर अच्छी मयूर मयूर यहीटा देखने बेलू जाने मयूर अच्छी फाइनाल फाइनाल ये मयूर अच्छी मयूर पंखट पाइबन मयूर अच्छी से अच्छी देखा आपण मानक टेकाटे मान उड़ ना क्या उड़ानी कौन लिंब गछ अच्छी ना लिंब गछ कौटी जाना मयूर अच्छा कि जो आम आथरक आस भितर थे आज इसको जाके बिरयानी रे आम का बिरयानी बनाऊंगा खाइया नहीं और कच्चे नहीं आगे रास्ते कच्चे हो आज आमलेट ने तेल का आमलेट बनाऊंगा इथे यार कहीं जीवन खालो का ना जीवन खालो ना था जीवन था पळा तो ऊपर को जीवा से जंगल बड़ जंगल आनी आसे तबे ब्लैक रू देखे दे तो हेडी देखे दे देखंदु अरे सेटटी देखे दे पहाड़ देखो पहाड़ ये पहाड़ तो आपको देखे दिन फास्ट टाइम पहाड़ गाइस आपण व्यू टा देखिए केमती आइछ पहाड़ बुझिबा टाइम आसिगला 6टा 5टा 45 हमको फेरिया पड़ेगा हमारे हाउस को क्योंकि ना हम लोग को ड्यूटी भी जाना है फाइनाली जाइए आम घर को पलाऊँ कौन राति है आ भितर जंगली जिन सब अच्छा जंगल टाइगर बारा आम से जगह थी पहाड़ जूम कर दे देखो आम से जगह थी जगह पलि आलु आम बाघ बाघ अच्छा हाथ फसी थे डर मार्च पलैलु आम ड्यूटी अच्छे आम ड्यूटी जीवु 7टा बेलू आसे कहूँ जय जगन्नाथ एबे हमको फेरिबा को हबा हमर रूम को रेडी हेकरी ड्यूटी भी जीवा पड़िबो रहू तो जय जगन्नाथ हम घर आस आम रूम आसीगला आ हूँ ए बाटे सीधा गले आम रूम पड़ो हेलो गाइज फेर गोटे न्यू ब्लॉग को आप स्वागत करुच्ची फास्ट थर आसनी आसुआ नाला एवं कि आसुआ अच्छी आपण देखेबी देखिए आतुआ केमती अच्छी आतुआ पूरा देखो ये है आतुआ आम आहरी भी भर भर जा आणमु आ फास्ट थर आसनी आतुआ मिललानी एथर मिली आप देखिए केमी गोटे जंगल आम जंगल भर को आम ये से जंगल फास्ट से जंगल आम आसलु देखु देखो बहुत बड़ जंगल पचर बिल्डिंग अच्छी आ भर कौन कौन अच्छी आम जान कि आथरक आसला मयूर थे कि एथरक मयूर ना बहुत बड़ गोटे एरिया गोटेटा आपण मान गाँव में आतुआ को कौन कहते आप मैंने कमेंट कर निहाती कहतु देखो केमी रास्ता कादुआ पशिक आम सेपटू जाऊ सेपटे आतुआ पानी पूरा प्रबल आ पछर तो आउट आप देखुए किए किए आउन आतुआ खाइबा यदि आपंकर इच्छा अच्छी हैदराबाद आसतु आतुआ खाइबा कि पानी है लो जंगल भर अच्छे आम है जंगल अच्छे अमेजन जंगल अमेजन नुह शंकरपल्ली जंगल कंटा देखो कंटा आइल बापू गोड़ खाली कुंडे खेलु कंटा प्रबल आतुआ 4-5टा मिली आतुआ यहीटा देखो आपण मैंने आतुआ गछ आपण मैंने तो देखी थे आ देखु
ହେଲା ଆତୁଆ ଗଛ। ଆପଣ ତ ଖାଇ ନଥିବେ। ନା ଆପଣମାନେ ଓଡ଼ିଶାରେ ତ ଖାଇଥିବେ କିନ୍ତୁ ହାଇଦ୍ରାବାଦରେ କିନ୍ତୁ ପ୍ରବଳ ଆତୁଆ ଗଛ ଅଛି। ଆତୁଆ ତୋଳୁଛି ଆଉ। ହଁ ପଛରେ ଆତୁଆ ତୋଳୁଛି। ମୁଁ ବର୍ତ୍ତମାନ ଗୋଟେ ଆତୁଆ ତୋଳିଲି। ସେପଟେ ବି ଗୋଟେ ଆତୁଆ ଗଛ ଅଛି। ଆଉ ଗୋଟେ ବି ମୁଁ ତୋଳୁଛି। କିନ୍ତୁ ଗୋଟେ ବହୁତ ବଡ଼ ଜଙ୍ଗଲ ଭିତରେ ବାଘ ହାତୀ ଫାତି ଥାଆନ୍ତି ଅଛନ୍ତି ବୋଲି ଆମେ ଜାଣିନୁ କିନ୍ତୁ ଆମେ କିନ୍ତୁ ମୟୂର ଅଛି ବୋଲି ଜାଣିଛୁ। ହେଇଟା ନଈ ବହୁତ ବଡ଼ ଜଙ୍ଗଲ ଗୋଟେ। ଆଉ ପଛରେ ଆମକୁ ଦେଖୁଥିବେ କେତେ ବଡ଼ ଗୋଟେ ବିଲ୍ଡିଂ ଦେଖାଉଥିବେ ଆପଣମାନଙ୍କୁ। ଆଉ ଦେଖନ୍ତୁ ଗୋଡ଼ ଖାଲି କୁଣ୍ଡେଇ ହେଲାଣି ପ୍ରବଳ ଜଳ କୁଣ୍ଡ ହେଉଛି। ଏଇଟା ଆଣୁନୁ ରେ ସେ ବଡ଼ ଭାଇ ବଡ଼ ଜାନ୍ ହୋଇ ହେଇ ବଡ଼ ଆତୁଆରେ ଭିତରୁ ଦେଖୁଛ କେମିତିଆ ଜଙ୍ଗଲ ପ୍ରବଳ ଜଙ୍ଗଲ ଅଛି ତଥାପି ଆମେ ସାହସ କରି ଭିତରୁ ଯାଉଛୁ। ଖାଲି ତ କଣ୍ଟା ଆଉ କଣ୍ଟା ଭିତରୁ ଯିବା ସେଠି ହାଡ଼େ ଯିବାନି ବାଟ ପାଇନି ପୁଣି। ହଁ ବାଟ ତ ପାଇବାନି ଆଉ ଗଛ ନାହିଁ ହାଡ଼େ ସାପ ମାପ ଦେଖିକି ଭାରି କେତେଟା ଆତୁଆ ହେଲା? ଛଅ ଆତୁଆ ଦେଖନ୍ତୁ ଆତୁଆ ଏତିକି ଆତୁଆ ହେଇଛି। ବାଡ଼ ବୁଲା ଯିବ ସେପଟେ ବାଡ଼ ବୁଲା ସେପଟେ ଆଉ ଜଣ ନା କ'ଣ ଯିବା ଏପଟେ ଯିବା ସେପଟେ ଯିବା ଡେଇଁକି ଏପଟେ ଆସୁନ ଏପଟେ ବାଡ଼ ବୁଲା ହେଇଛି। ଏବେ ଏଇଟା ମଇଁଷି ଫଇଁଷି ବି ନେଇ ଆସୁଛନ୍ତି ହେଲା ମଇଁଷି ଆଡ଼େ ଆସୁଛନ୍ତି। ଛାତ ଉପରେ ଯାଇ 2 ଜଣ ଠିଆ ହେଇଥିଲୁ ସେଇ ଟାଇମରେ ଆମେ ଦେଖିଥିଲୁ ମଣିଷ ଦେଖିକି ଖାଲି କଣ୍ଟା ଆଉ କଣ୍ଟା କିନ୍ତୁ ପ୍ରବଳ ଆଗରେ ଗୋଟେ ଆତୁଆ ଅଛି କାଇଁ କୋଉଠି ହଁ ସେଇଟା ଆତୁଆଟା ନାହିଁ ସବୁ ନେଇଛନ୍ତି ଆତୁଆ ଆଜି କହୁଛି ବ୍ୟାଗ ନେଇଗଲା ଆତୁଆ ନାହିଁ। ଦେଖନ୍ତୁ ପୁରା ଜଙ୍ଗଲ ଭିତରୁ ଆମେ ପୁରା କହୁଛୁ ଆତୁଆ ପାଇଁ। ଆଉ ଦେଖନ୍ତୁ କେମିତି ଜଙ୍ଗଲ ଦେଖ କିନ୍ତୁ ଆତୁଆ ପାଉନୁ ଆତୁଆ ସବୁ ଆସିକି ନେଇଯାଇଛନ୍ତି। ଆତୁଆ ପୁରା ଗାୟବ ଆତୁଆ ଯେତିକି ଯିବ ଆମେ ସେପଟକୁ ଯିବା ସେପଟେ ଆତୁଆ ଅଛି ସେପଟେ ଗୋଡ଼ ଖାଲି କୁଣ୍ଡା ହେଲାଣି। ଦେଖୁଥିବ କେମିତିଆ ଭିତରେ ଜଙ୍ଗଲ ପଡ଼ୁଛୁ ଆମେ ସାର୍ ପଳେଇବା ଖାଲି ସେଠୁ ଆପଣମାନେ ଦେଖନ୍ତୁ ଜଙ୍ଗଲୀ ଲେମ୍ବୁ ଦେଖ କେମିତିଆ ଏଇଟା ଆପଣମାନେ ତ କୁହନ୍ତୁ ଆପଣ ଦେଖିଛନ୍ତି କି ନାହିଁ ହେଲା ନିହାତି କହିବେ। ଆଉ ଜଙ୍ଗଲୀ ଲେମ୍ବୁ ଏଡ଼ିକି ବଡ଼ ବଡ଼ ଲେମ୍ବୁ କିନ୍ତୁ ଆପଣମାନେ ଦେଖିଥିବେ ନାହିଁ କହିପାରିବୁନୁ। ଯିବା ସେଠିକି ସେଠି ଗୋଟେ ଜଙ୍ଗଲୀ ଲେମ୍ବୁ ଦେଖନ୍ତୁ ହଁ ଦେଖନ୍ତୁ ବଡ଼ ଏଇଟା ତ ଆପଣ ଦେଖିଥିବେ ନିମ ଗଛ ଆଉ ବିରାଡ଼ ହେଇ ଦେଖ ଆତୁଆ କେମିତି ଆତୁଆ ଦେଖ ଆତୁଆ ହେଇ ଗୋଟେ ଆତୁଆ ହେଇ ମାନେ ଏଠି ପୁରା ଆତୁଆ ବଡ଼ ଅଛି କିନ୍ତୁ ଲୋକ ନେଇଛନ୍ତି ଦେଖନ୍ତୁ ଆତୁଆ କେମିତିଆ ଆତୁଆ ହେଇଛି କିନ୍ତୁ ଛୋଟ ଆତୁଆ ହେଲା। ଆଉ ଆମେ ହେଇପଟେ ଯିବାକୁ ଆମେ ପୁରା ବହୁତ ପୁରା ଭିତରକୁ ଆମେ ପଶିଯାଉଛୁ ଆମେ ଆଉ ହେଉଛି ଯିବା ପାଇଁ ଆଚ୍ଛା ଟାଇମ୍ ହେଲାଣି କେତେ ହେଲାଣି ଟାଇମ୍ ସେ ତମ ଟାଇମ୍ କେତେ ହେଲାଣି ଟାଇମ୍ କେତେ ହେଲାଣି 5:11 ହେଲାଣି ଆମେ ଜଙ୍ଗଲ ଭିତରେ ଅଛୁ। ଆସନ୍ତୁ ଖାଇବାକୁ ଆତୁଆ ଶଙ୍କର ହିଲ୍ସ
ଜଙ୍ଗଲ ଶଙ୍କର ହିଲ୍ ନୁହଁ, ଏଟା ହାଇଦ୍ରାବାଦ ଯାଉଛି କିନ୍ତୁ ଆମେ ଗୋଟେ ବଡ଼ ଜଙ୍ଗଲ ଶଙ୍କର ହିଲ୍ସ ଅଛୁ। ଜଙ୍ଗଲ ଭିତରେ ଆମେ ପଶିଯାଇଛୁ। ଦେଖନ୍ତୁ ଆତୁଆ ଆଣ୍ଡାଳୁ ଆତ ଦେଖ ଉପର ଅଛି। ଏବେ ବା 5 ମିନିଟ୍ 10 ମିନିଟ୍ ହବ ଆଇଲ। ଏ ଆତୁଆ ବଡ଼ଟି ଅଛି। କୋଉଠି କୋଉଠି? ଏଇ ତ। ଉପରେ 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 ହେ ହେ ଆତ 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 ଓ 60 ଆଚ୍ଛା ଚାନ୍ଦେ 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 ନା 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 ତାକୁ ଆତୁଆ ନେଇକି ଖାଇବ। ଏବେ ହେଇପଟ ଆତୁଆ ବଡ଼ ଆତୁରେ ବଡ଼ ଆତୁଆ ଆତୁଆ ମୁଁ ଛୁଣ୍ଡ ଦେଖ ଆତୁଆ ହେଇ ଦେଖ ଆତୁଆ। ହଁ ହଁ ସେଇଟା ବଡ଼ଟା। ହେଇ ଦେଖ ଆତୁଆ ହେଇ ଦେଖ ଆତୁଆ ହେଇ ଚିହ୍ନିଲୁ ଏଇଠୁ ଚିହ୍ନିଲୁ ଆ ଦବା ଆଶା ଏଇଟା ହେଲା ଆତୁଆ। ପାଟୁ ଟିକେ ଭାଷା ବାହାରିଛି ଆଉ ଭାଇ ମିଷ୍ଟେକରେ କମ୍ପ୍ରୋମାଇଜ କରିଦେବେ। ମଜାରେ ମଜାରେ ହେଇଯାଇଛି ସରି ଗାଇସ୍ ଆସନ୍ତୁ। ଏ ଆସ ଆସ ଏଇଟା ନବା ବେ ଟାଣ ଟାଣ ହେଇ ଦିଟା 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 ରଥ ଟାଣି ଯିବ ଭାଙ୍ଗେ। ହେ ଦିଟା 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 ହେଇ ଦେଖ ହେ ଦିଟା ଦିଟା ଏ ଦିଟା ଭାଙ୍ଗ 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 ଏଇଟା ରୁହ, ଏଇଟା ରୁହ, ରୁହ, ଫାଷ୍ଟ ରୁହ, ଏଇଟା ରୁହ। ଏଇଟା ଭାଙ୍ଗ। ଏଇଟା ମୁଁ ଭାଙ୍ଗୁଛି ଦେଖ ଗାଇସ୍ টান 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 হবে দেখো ଆଉ ଟାଣ ହାଇ ଦେଖ ହାଇ ପାଚିଛି ଏଟା ପାଚିଛି ଖାଇବା ପାଚିଛି ଖାଇବା ପାଚିଛି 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 ଏଟା ଆମେ ଖାଇମୁ ଏଟା ପାଚିଛି ହଁ ପାଚିଛି କଣ୍ଟା ଏଟା କି କଣ୍ଟା ଅଛି ଆପଣ ମାନେ କୁହନ୍ତୁ କମେଣ୍ଟ କରିକି। ନାଗ ପଣି ଆଉ ଆପଣ ତ ଦେଖିଥିବେ ଏଟା ହେଉଛି ମୁଁ ତ କହିନି ଆମ ଲେମ୍ବୁ ଗଛ ଆଉ ହାଇଦ୍ରାବାଦର ଏଟା କି ଲେମ୍ବୁ ଗଛ ଜଙ୍ଗଲ ଲେମ୍ବୁ ଜଙ୍ଗଲି ଲେମ୍ବୁ କଣ୍ଟା କିନ୍ତୁ ପ୍ରବଳ। ବିକ୍ରମ ଏଇପଟେ ଏଇପଟେ ଏମିତି ଯିବା ଏମିତି ସେଇଠି ଭାରି ଆଉ ଯୋଉ ସେଇଠି ଆରେ ଏଇପଟେ ଏଇପଟେ ଯିବା ଏଇପଟେ କର ସେପଟେ ବୁଲି ସେ ବାଟ ନାହିଁ। ହଉ ଚାଲ ଫାଇନାଲି ଗାଇସ୍ ଆମେ ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ ଆମ ପଛେ ପଛେ ଅଛି ସେ ପଥର ଦେଖି କିନ୍ତୁ କାଦୁଅ କିନ୍ତୁ ପ୍ରବଳ ତଥାପି ବହୁତ କଷ୍ଟ କରିକି ଆମେ ଆଇଛୁ ଆତୁଆ ପାଇଁ ବାପଲୋ ସେଇଟା ଅଫ୍ କରିଦେ ଟିକେ ଏଇ ଦେଖେ ହଁ ତୁ ଆଣ ଦେଖନ୍ତୁ ଓହୋ ଫାଇନାଲି ଦେଖିପାରୁଥିବୁ ଆମର ସୁଇମିଂ ଦେଖ ଜଙ୍ଗଲ ଭିତରେ ସୁଇମିଂ ପୁଲ୍ ଏଟା ମାନେ ମଇଁଷିକ ଗାଈଙ୍କ ପାଇଁ ଆଉ ତା ଭିତରେ ଜଙ୍ଗଲୀ ମାନେ ଯେଉଁ ଅଛନ୍ତି ପାଣି ପିଇବା ପାଇଁ ତା ଭିତରେ ଅଛି। ଆଉ ତ ଆପଣ ଦେଖେଇନି ତ ସେ ପାହାଡ଼ ଫାଷ୍ଟ ତ ଓ ମାଇ ଗଡ଼ରେ ଏବେ ହେଉଛି ଦେଖନ୍ତୁ ଆମେ ଆଇଛୁ 3 ଜଣ ଆସୁଥିବା ପାଇଁ। ଆ ଭିତରେ ବହୁତ ପ୍ରକାର ଫଳ ଅଛି କିନ୍ତୁ ହେଉଛି ଆଣିବାକୁ ଯାଇପାରୁନୁ ଡର ମାରୁଛି ବହୁତ ଜଙ୍ଗଲ ଭିତରେ ଅଛି ଆହୁରି ଭିତରେ ବହୁତ ଜଙ୍ଗଲ ଅଛି ଡର ମାରୁଛି ବାଘ ଫାଘ ପାଇଁ। ଏବେ ତ ଯାଜପୁରରେ ଆତଙ୍କ କରୁଛି ଜଙ୍ଗଲ ନା ହେଉଛି ବାଘ ଆଉ ବାଘ ପାଇଁ ପ୍ରବଳ ଡର। ନା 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 ଖାଇବି ଦେଖ ଆତୁଆ ଦେଖି କଣ୍ଟା କଣ୍ଟା ଅଛି ଦେଖି चलो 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 କଣ୍ଟା आगे पत्थर टप पड़ाओ आगे पत्थर टप पड़ाओ ଚାଲ ନା କେହି ନାହିଁ ଚାଲ ଚାଲ ନା ଗଡ଼ିକି ଆଉ ତ ଦୁଇଟା ତୁ ହେଲାଣି ଆଉ ଭାଇ ଏ ଉପରେ ଉପରେ ଏ ଆଣା ଏ ଉପରେ ଉପରେ ଭାଇ ଅଛି ଟାଣି ଆଣେ ଗଛରୁ କଣ୍ଟା ହଉ ए हे कोदा डाई ହଁ କୋଦାଟା ମୁଁ କହୁଛି ତୁ ଆଣେ विराट तमे ओपरटा कोदला तळे देखिला ओ माय गॉड ओ माय गॉड पाचिଛି कैमरामैन फोकस करो ପାଚିଛି ଆର ଆର କଣ୍ଟା ଏ ହାତ ଫୁଟିଲା ନା ଭାରି ଗଲା ଏ ଓ କୋଉ କେତେ ବଡ଼ ଆତୁଆ ଆଉ कोडी ବେଗରେ ପୁରେଇ फाइनली गाइस ମୋ ହାତଟା କଣ୍ଟାରେ ଖଣ୍ଡିଆ ହେଇଯାଇଛି କଣ୍ଟାଟାରେ ଫୁଟିଗଲା ରକ୍ତଟା ବ୍ଲଡ୍ ଟିକେ ଟିକେ ବାହାରୁଛି। ଆଉ ଦେଖନ୍ତୁ କେମିତି ଜଙ୍ଗଲ କାନକୋଳି କଣ୍ଟା ଓଡ଼ିଶାରେ ଫେମସ୍ କାନକୋଳି କଣ୍ଟା ଦେଖନ୍ତୁ କାନକୋଳି କଣ୍ଟା କୋଳି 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 ଏମିତି କଣ୍ଟା ଏ ଦେଖନ୍ତୁ
ଦେଖନ୍ତୁ କାନକୋଳି କୋଳି ନେ ଖାଉନୁ ଏଟା ଭଲ ଲାଗିବ ଖା କାନକୋଳି କୋଳି ବା ତମେ ଜାଣିଯିବ ଦେଖୁନୁ ଦେଖୁନୁ ଖାଉଛି ଆସ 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 ଆଉ କୁଆଡେ କଣ ସଜନା ଛୁଇଁ ନା କଣ ସେଠି କାଇଁ? ସେଇଟା ବି ଦେଖାଅ ଭିଡିଓରେ ଏ ନୂଆ ଜଙ୍ଗଲି ସଜନା ଛୁଇଁ ମିଳିଗଲା ପାଟି ଜୋର ପାଟି କନା ଜୋର ପାଟି କନା ଆସନା ଭିତରୁ ଆସନା ମୁଁ ଖାଲି କୁଆଡ଼େ ପଶୁଥିବି ଫରେଷ୍ଟ ବାଲା ଆଇଲେ ଗୋଟି ବେରି ନା ନା ଫରେଷ୍ଟ ବାଲା ଗୋଟେ ନାହାନ୍ତି ଏଠିକି ହେଇ ଦେଖନ୍ତୁ ହାଇଦ୍ରାବାଦର ସଜନା ଛୁଇଁ ଦେଖନ୍ତୁ ଜଙ୍ଗଲି ସଜନା ଛୁଇଁ ଜଙ୍ଗଲି ସଜନା ଛୁଇଁ ଆପଣମାନେ ଖାଇଛନ୍ତି ତ କମେଣ୍ଟ କରିକି ନିହାତି କୁହନ୍ତୁ ଏଇ ଧରିବ ଗୋଟେ ଆସୁନ ମୁଁ ଡର ମାରୁଛି ଆଡ଼େ ଆଣି ଆସ ଧରିକିରି ହଁ ଆସୁନ ଡର ମାରୁଛି ମୁଁ ଏକୁଟିଆ ଯିବିନି ରୁହ ମୁଁ ଯାଉଛି ପଡ଼ିବୁ ଚାଲ ମୋବାଇଲ ଧରିକି ଛାଡ଼ ଛାଡ଼ ତମେ ତଳକୁ ଆସ ମୁଁ ଆଣୁଛି ତାକୁ ଛିଣ୍ଡେଇ ଦେଖେଇବି ହଁ ଏଇ ଦେଖନ୍ତୁ ଦେଖନ୍ତୁ ସାପ ମୁଁ ଦେଖେ ସାପଟା ବୋଲି ଦେଖନ୍ତୁ ଜଙ୍ଗଲି ସଜନା ଛୁଇଁ ଏ ବାଣ୍ଟ ତ ଭାରି ଭାରି ପାଟୁ ଟିକେ ମିସବିହେଭ ହେଇଯାଉଛି ଆଉ ଟିକେ କମ୍ପ୍ରମାଇଜ୍ କରିଦେବେ ସରି ଆଉ ଏଠି ଧଳାଟା ଦେଖିକି ଭାବିନି ସାପ ଚାଲ ପଳେଇବା ରହିବାନି ବହୁତ ରିସ୍କ ନେଇ ଆପଣମାନଙ୍କ ପାଇଁ ଆମେ ଏଠିକି ଭିଡ଼ିଓ ସୁଟିଂ କରିବା ପାଇଁ ଆସୁଛୁ ଆଉ ଆପଣମାନେ ୟୁଟ୍ୟୁବରେ ଫେସବୁକ୍ରେ ହ୍ୱାଟ୍ସଆପ୍ରେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ଲାଇକ୍ କମେଣ୍ଟ କରନ୍ତୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଯଦି ବି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ରହିଲି ଜୟ ଜଗନ୍ନାଥ।